ନମସ୍କାର ଜୟ ଜଗନ୍ନାଥ ସୁପ୍ରଭାତ ଓଡ଼ିଶା ଆଜି ଏହି ଭିଡିଓରେ ମୁଁ ଆପଣମାନଙ୍କୁ ପନ୍ଦରଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣେଇବି ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ପ୍ଲିଜ୍ ଲାଇକ୍ କରିବେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ତେବେ ଆସନ୍ତୁ ଖବର ଉପରେ ନଭେମ୍ବର ଶାଶୁ ଘର ଚାବି ଫେରାଇ ଦେବାକୁ ବର୍ଷାଙ୍କୁ କୋର୍ଟଙ୍କ ନିର୍ଦ୍ଦେଶ ସାଂସଦ ଅନୁଭବ ମହାନ୍ତି ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନଭେମ୍ବର ଦୁଇ ତାରିଖ ସୁଦ୍ଧା ଶାଶୁଘର ଚାବି ଫେରସ୍ତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏହି ଚାବି ଅନୁଭବ କିମ୍ବା ତାଙ୍କ ଓକିଲଙ୍କୁ ପ୍ରଦାନ କରିବାକୁ ଏସ୍ଡିଜି ନିର୍ଦ୍ଦେଶ ଦେଇଛନ୍ତି ଯଦି ଅନୁଭବ ଏହି ଚାବିକୁ ଗ୍ରହଣ ନ କରନ୍ତି ତେବେ ସେହି ଚାବିକୁ ବର୍ଷା କୋର୍ଟରେ ଜମା କରିବାକୁ ଏସ୍ ଟିଜିଏ ନିର୍ଦ୍ଦେଶରେ ଉଲ୍ଲେଖ କରିଛନ୍ତି କୋର୍ଟଙ୍କ ପୂର୍ବ ଆଦେଶ ସତ୍ତ୍ୱେ ବର୍ଷା ତାଙ୍କ ଶାଶୁ ଘର ଚାବି ପ୍ରଦାନ ନ କରିବାରୁ ଅନୁଭବଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ ଉଭୟ ପକ୍ଷଙ୍କୁ ଶୁଣିବା ପରେ ଏହି ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ ଏହା ସହ ବର୍ଷା ରୁଜୁ କରିଥିବା ଅନ୍ୟ ଦୁଇ ମାମଲାକୁ ମଧ୍ୟ କୋର୍ଟ ଖାରଜ କରିଦେଇଛନ୍ତି ନମ୍ବର ଟୁ ଏଣିକି ମୋ ସେବା କେନ୍ଦ୍ରରେ ହେବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ବୁକିଂ ଏଣିକି ରାଜ୍ୟର সমস্ত মো সেবা কেন্দ্রে মিলব হাই সিক্যুটি নম্বর প্লেট পাই বুকিং সুবিধা ফলে গাড়ি মালিক মানে নিজ নিজের গাড়ি নিকটস্থ মো সেবা কেন্দ্র যাই বুকিং করেবহন কর্তৃপক্ষ এনে প্রেস রিলিজ জারি করেছেন আজ পর্যন্ত অনলাইন পোর্টাল সিএম ডট ইন রে বুকিং করে ফেলে গ্রামাঞ্চল লোকের ইন্টারনেট সুবিধা ন এবং অনলাইন অভিজ্ঞতা অভাব যোগ হৈরণ হলে এপরিকি সরকার পূর্ব ঘোষণা অনুযায়ী অক্টোবর পহিলু যে গাড়ি গুড়িক নম্বরের শেষ অঙ্ক এক

କରିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା ସେ କହିଛନ୍ତି ସତୁରିଟି ଲଜ ପାଇଁ ଟେଣ୍ଟ କରାଯିବ ତାରକା ହୋଟେଲ ଅନୁରୂପ ସୁବିଧା ରହିବ ଇକୋ ରିଟ୍ରିଟ୍ ସମୟରେ ଜଳ କ୍ରୀଡ଼ା ବିଚ୍ ସ୍ପୋର୍ଟସ୍ ଓ ଇଣ୍ଡୋର୍ ଗେମ୍ ଇତ୍ୟାଦି ବ୍ୟବସ୍ଥା ମଧ୍ୟ ଉପଲବ୍ଧ ହେବ ନିରବଚ୍ଛିନ୍ନ ବିଦ୍ୟୁତ୍ ପାଣି ମୋବାଇଲ୍ ନେଟୱାର୍କ ସହ ଚିକିତ୍ସା ବ୍ୟବସ୍ଥା ଅଗ୍ନି ନିର୍ବାପକ ବ୍ୟବସ୍ଥା ଓ ପାର୍କିଂ ସୁରକ୍ଷା ବ୍ୟବସ୍ଥା ଓ ଚବିଶ ଘଣ୍ଟିଆ ଲାଇଫଗାର୍ଡ ବ୍ୟବସ୍ଥା କରାଯିବ ନମ୍ବର ଫୋର ଗୋଟିଏ ଦେଶ ଗୋଟିଏ ପୁଲିସ୍ ପୋଷାକ ହେଉ କହିଲେ ମୋଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦେଶର ପୁଲିସ୍ ପାଇଁ ଗୋଟିଏ ରାଷ୍ଟ୍ର ଗୋଟିଏ ୟୁନିଫର୍ମର ପ୍ରସ୍ତାବ ଦେଇଛନ୍ତି ଯାହା ବିଜେପି ସରକାରଙ୍କ ଏକକ ବିଚାରଧାରାର ଅନ୍ୟତମ

ପରିସ୍ଥିତି ସୁଧାର ଆସେ ତେବେ ଫେରିବେ ବୋଲି ସେ କହିଛନ୍ତି ନମ୍ବର ସିକ୍ସ ହିମାଚଳ ପ୍ରଦେଶ ଶେଷ ପର୍ଯ୍ୟାୟରେ ନିର୍ବାଚନ ପାଇଁ ପ୍ରସ୍ତୁତି ହିମାଚଳ ପ୍ରଦେଶର ନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ସମସ୍ତ ଅଡି ଯାକ ବିଧାନସଭା ଆସନରେ ପ୍ରାର୍ଥୀପତ୍ର ଗୁଡିକର ଯାଞ୍ଚ ଶେଷ ହୋଇଛି ଯାଞ୍ଚ ପରେ ସ୍ଵାଧୀନ ପ୍ରାର୍ଥୀ ମାନଙ୍କ ସମେତ ବିଭିନ୍ନ ରାଜନୈତିକ ଦଳରୁ ମୋଟ ପାଞ୍ଚଶହ ଏକଷଠି ଜଣଙ୍କ ପ୍ରାର୍ଥୀପତ୍ର କାୟମ ରହିଛି ସର୍ବମୋଟ ସାତଶହ ପଚସ୍ତରୀଟି ପ୍ରାର୍ଥୀପତ୍ର ଦାଖଲ ହୋଇଥିଲା ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଛି ଆସନ୍ତା ମାସ ବାର ତାରିଖ সে মতদান হব নির্বাচন ফলাফল ডিসেম্বর আট তারিখে প্রকাশ পাই হিমাচল প্রদেশের সর্বমোট পঞ্চাব বা পরস্পর ভেটবে মোদী ও সুনক ব্রিটেন প্রধানমন্ত্রী হাওয়া ঋষি সুনক ভারত প্রত্র মোদী প্রথম থাকিফোনে কথা হচ্ছেন গুরুবার উভয় নেতা বিভিন্ন প্রসঙ্গে আলোচনা করা পরস্পর ইন্ডোনে বা ভেটবে বলে সহমতি প্রক করেছেন নভেম্বর মধ্য ভাগের জি টোয়েন্টি নেতৃমণ্ডলী বৈঠক হব এই বৈঠক অৱসৰলৈ ব্যক্তিগত ভাৱে ভেটিবিজাব গুৰি আৰম্ভ হৈ আন্দোলন থমিব না নেওনি বুধবাৰ ঠাৰি এই আন্দোলন আীৱ হবাৰ সুৰক্ষা কৰ্মীক দমনলীলা দেখিব হিজাব ন পিন্ধি পুলিচ দ্বাৰা গিৰফ হব নিৰ্যাতনা যোগু প্ৰাণ হৰাই থাইশ বৰ্ষীয় যুৱতী মহা আমিনী হোম টাউন আন্দোলন কৰ ଲୋକଙ୍କ ଉପରକୁ ସୁରକ୍ଷା କର୍ମୀମାନେ ଆଖିବୁଝା ଗୁଳିମାଡ କରିଛନ୍ତି ଏଥିରେ ଆଠ ଜଣ ବିକ୍ଷୋଭକାରୀ ପ୍ରାଣ ହରାଇଥିବା ବେଳେ ଅନେକ ଆହତ ହୋଇଛନ୍ତି ନମ୍ବର ନାଇନ୍ ଆମେରିକାରେ ଚାଲିଗଲା ଆମେରିକାରୁ ଆସିଛି ଦୁଃଖଦ ଖବର ଏଠାରେ ପାଠ ପଢୁଥିବା ତିନି ଜଣ ଭାରତୀୟ ଛାତ୍ର ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ୱେଷ୍ଟର୍ଣ୍ଣ ମାସାଚ୍ୟୁସେଟ ନିକଟରେ ଛାତ୍ରମାନେ ଯାଉଥିବା କାର ଟି ଆଉ ଗୋଟେ ଗାଡିରେ ପିଟି ହେବାରୁ ସେମାନଙ୍କର ମୃତ୍ୟୁ ଘଟିଛି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ସତେଇଶ ବର୍ଷ ଫ୍ରେମ কুমার রেড্ডি বাইশ বর্ষীয় পবীন ଗୋଲାପାଲି ଓ ବାଇଶ ବର୍ଷୀୟ ସାଇନ୍ ନରସିମା ପାଟମ ସେଟ୍ଟିଙ୍କ ମୃତ୍ୟୁ ଘଟିଛି ଏହି ଘଟଣାରେ ଆଉ ପାଞ୍ଚ ଜଣ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ନମ୍ବର ଟେନ୍ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସାରେ ପୋତି ପକାଇଲେ ପୁଟିନ୍ ୟୁକ୍ରେନ୍ ସହ ଯୁଦ୍ଧ କରୁଥିବା ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ମସ୍କୋ ଭିତ୍ତିକ ଥିଙ୍କ ଟ୍ୟାଙ୍କ ଭାଇଡାଲ୍ ଡିସକସନ୍ କ୍ଲବର ବାର୍ଷିକ କାର୍ଯ୍ୟକ୍ରମରେ ଲୋକଙ୍କୁ ସମ୍ବୋଧନ କରି ପୁଟିନ୍ ସର୍ବସମ୍ମୁଖରେ ମୋଦିଙ୍କ ନିରପେକ୍ଷ ଓ ସ୍ୱାଧୀନ ବୈଦେଶିକ ନୀତିକୁ ପ୍ରଶଂସା କରି

কৰি হৈৰাণ কলে ক্যব দে জৰিমানা তামিলনাডু চৰকাৰ ত্যৰে এক নাফিক নিম ল্ৰাফিক নিম অনু কানচেল কলে দে হব জৰিমানে এই জৰিমানা যাত্ৰী নহয় বৰং ক্যব কম্পানীক দেম লাগু হৈ বেলেগ ৰাজ্যবাসী আশ্বস্ত হৈছিল এণিকি আক মন ইচ্ছা ৰাইড ক্যানচেল কৰি পাৰিব নাহি পূৰ্ব ক্যব চালক মানে যোন মনমানিকৰি ইচ্ছা নাইড ক্যানচেল কৰি দিলে সপৰিবে নাহি যদি কোনো কাৰণ ক্ৰাইভৰ যাত্রী নে মাইড ক্যানসেল করুত পচাশু পাঁচশো টাকা পর্যন্ত জরিমানা দেওয়া ফিফটিন কেদারনাথ যাত্রা খরচর শহে এক কোটি টাকা উপার্জন করেলিকপ্টর আয় করছে পঁচস্তর চলিত বর্ষ কেদারনাথ যাত্রী পরিবহন ক্ষেত্রে খরচর মানে প্রায় শহে এক কোটি টাকা উপার্জন করেলিকপ্টর সব পঁচস্তর কোটি টাকা আয় করে কথা গুরুবার দিন রিলিজ হয়ে সরকারি ডাটার জা পড়ছে কেদারনাথ কু আস লক্ষ যাত্রী